ସବୁଆଡ଼େ ସୌନ୍ଦର୍ଯ୍ୟର ଗୁଆର। ପ୍ରକୃତିର ଏହିସବୁ ସବୁଜିମା ଭିତରେ ଧବଳ ବର୍ଣ୍ଣର ବିଭାବେଶ ଶୋଭା ପାଉଛି। ରାୟଗଡ଼ା ଜିଲ୍ଲା ଗୁଣପୁର ବଂଶଧରା ଓ ମହେନ୍ଦ୍ର ତନୟା ନଦୀପଠାରେ କାଶତଣ୍ଡିର ସମ୍ଭାର। ଏହି କାଶତଣ୍ଡିର ସମ୍ଭାରରେ ଆବଳ ବୃଦ୍ଧ ବନିତା, କବି, ଭାବୁକ ସମସ୍ତେ ହୁଅନ୍ତି ଆନମନା। ରାସ୍ତା ପାର୍ଶ୍ୱରୁ ଆରମ୍ଭ କରି ନଦୀପଠା ଯାଏ ସବୁଠି ସୌନ୍ଦର୍ଯ୍ୟର ଅସରନ୍ତି ସମ୍ଭାର। ମୃଦୁ ମଳୟ ପବନର ସ୍ପର୍ଶରେ ଉତ୍ଫୁଲ୍ଲିତ ହୋଇଉଠିଛି କାଶତଣ୍ଡି। ଏହା ହିଁ ସୂଚନା ଦେଉଛି ମା ଜଗଜନନୀଙ୍କ ଆଗମନର ବାର୍ତ୍ତା। ଧଳା ଧରା ପୃଷ୍ଠରେ ଶୋଭା ପାଉଛି ଫୁଲର କାଶତଣ୍ଡି। ଲାଗୁଛି ଧଳା ଧଳା ଚାଦର ଘୋଡ଼େଇକି ମା ସ୍ୱାଗତ କରୁଛି ମାଙ୍କ ଆସିବା ବାଟକୁ। ଏହାର ସୌନ୍ଦର୍ଯ୍ୟ ମନକୁ ବେଶ ଆନନ୍ଦିତ କରୁଛି, ଦେଖିଲେ ମନ ପୁରି ଉଠୁଛି। କାଶତଣ୍ଡି ଫୁଲ ଫୁଟିଛି, ଏଠାକୁ ଆସି ଆମେ ସମସ୍ତେ ଏଠାରେ ବସି ପାଠ ପଢ଼ୁ ଏବଂ ଏଠାରେ ଥିବା ପରିବେଶ ଆମକୁ ଖୁବ୍ ସୁନ୍ଦର ଲାଗିବାରୁ ଆମେ ଏଇଠି ସନ୍ଧ୍ୟା ଟାଇମ୍ରେ ଆସୁ, ବୁଲୁ, ପାଠ ପଢ଼ୁ ଏବଂ ଅତ୍ୟନ୍ତ ଖୁସି ଭାବରେ ଘରକୁ ଫେରୁ। ପ୍ରକୃତିର ଏହି ମନୋରମ ଦୃଶ୍ୟ ସବୁଜିମା କୂଳରେ ବେଶ ଶୋଭା ପାଉଛି। ସାଧାରଣ ଲୋକ ବାଟୋଇଟିଏ ବି ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଘଡ଼ିଆ ଅଟକି ଯାଏ। ଖାଲି ସେତିକି ନୁହେଁ, କାଶତଣ୍ଡିକୁ ଦେଖି କବି ଓ ଲେଖକ ହୋଇଉଠନ୍ତି ଆନମନା। ତାଙ୍କ ଲେଖନୀରୁ ଆପେ ଆପେ ଝଙ୍କୃତ ହୋଇପଡ଼େ କବିତା। କାଶତଣ୍ଡିର ସୌନ୍ଦର୍ଯ୍ୟ ସତରେ ବେଶ ରମଣୀୟ। ପବନର ତାଳେ ତାଳେ ରଙ୍ଗାୟିତ କାଶତଣ୍ଡିର ପୁଆରା। ଆଶ୍ୱିନର ଆଗମନରେ କାଶତଣ୍ଡି ପୁଷ୍ପର ପ୍ରସ୍ଫୁଟନ ନିହାତି ଭାବରେ ମାତାଙ୍କର ଆଗମନର ସୂଚନା ଦିଏ। ଏଥିରେ କବି ମନ ମହକି ଉଠେ, ପୃଥିବୀ ଶସ୍ୟ ଶ୍ୟାମଳା ହୁଏ। ଏହି ସବୁଜିମା ଧରଣୀର ମାଟିର ଅସ୍ମିତାରେ ପୃଥିବୀ ଆହ୍ଲାଦିତ ହୁଏ। ପ୍ରକୃତି ଓ ପାର୍ବଣର ସମିଶ୍ରଣରେ କାଶତଣ୍ଡି ଚାରିଆଡ଼େ ଭରି ଦେଇଛି ସୌନ୍ଦର୍ଯ୍ୟର ସମ୍ଭାର। ରାୟଗଡ଼ା ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।